ବାପା ମା ମାନେ ଜାଣିବା ଦରକାର, ଆମ ପିଲାମାନଙ୍କ ଜୀବନରେ ଆମେ ସବୁ ବିଷୟ ଭର୍ତ୍ତି କରିଦଉଛୁ। ଖାଲି କହିବା ଦରକାର, ବାବୁରେ, ୟା ସହିତ ତୋ ଜୀବନରେ ପବିତ୍ର ଆତ୍ମାର ଆବଶ୍ୟକ ଅଛି। ପବିତ୍ର ଆତ୍ମା କେତେବେଳେ ପର୍ଯ୍ୟନ୍ତ ରହିବେ? ପବିତ୍ର ହେଲେ ରହିବେ, ତାକୁ ବଜାୟ ରଖିବା ପାଇଁ। ସେଥିପାଇଁ ଜୋସେଫ ପାପ କଲେ ନାହିଁ। ଦାଉଦ ପାପ କରିବା ସାଙ୍ଗେ ସାଙ୍ଗେ ଛଟପଟ ହଉଛନ୍ତି, ପ୍ରଭୁ, ମୁଁ ପାପ କଲି, କ୍ଷମା କର, ପବିତ୍ର ଆତ୍ମା ନିଅ ନାହିଁ। କାରଣ ପବିତ୍ର ଆତ୍ମା ଚାଲିଗଲା ପରେ ପଦ ପଦବୀ କିଛି ରହିବ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଉନ୍ନତି ହେବାର ଉପାୟ ମୁଁ ଆପଣମାନଙ୍କୁ କହୁଛି ଏ ତିନି ଜଣ ବ୍ୟକ୍ତିଙ୍କ କଥା। ଗୋଟେ ହଉଛି ଦାଉଦଙ୍କ କଥା। ସେ ବିଜ୍ଞ ଥିଲେ, ସେ ସୁନ୍ଦର ଥିଲେ, ସେ ବଳବାନ ଥିଲେ, କିଛି କାମକୁ ନାହିଁ। ସେମିତି ଅନ୍ୟମାନେ ବି ଅଛନ୍ତି। ମିଶ୍ରରେ ଅନ୍ୟମାନେ ବି ଥିଲେ ଜୋସେଫଙ୍କ ସମୟରେ, କିନ୍ତୁ ଜୋସେଫଙ୍କ ଠାରେ ପରମେଶ୍ୱର ଆତ୍ମା ଅଛନ୍ତି। ନୂନ ର ପୁତ୍ର ଯିହୋଶୂୟଙ୍କ ଠାରେ ପ୍ରଭୁ କଣ କହୁଛନ୍ତି? ଏହାଙ୍କ ଠାରେ ଆତ୍ମା ଅଛନ୍ତି ବୋଲି ତୁମେ ତାହା ଉପରେ ହସ୍ତାର୍ପଣ କର। ପରବର୍ତ୍ତୀ ସମୟରେ ମୋଶାଙ୍କ ସ୍ଥାନରେ ସେ ସ୍ଥାପିତ କରିଛନ୍ତି। ଉନ୍ନତି ହେବାର ଉପାୟ ମୁଁ ଆପଣମାନଙ୍କୁ ବତେଇବି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏହା ବୁଝିବା ପାଇଁ।